ଧର୍ମ ଦାନ ଦୟା ଶିଖାଏ, ବଞ୍ଚିବାର ମାର୍ଗ ଦେଖାଏ, ଜୀବନ ସରସ ସୁନ୍ଦର କରେ। କିନ୍ତୁ ଦୁନିଆରେ ଏମିତି ଧର୍ମ ଧର୍ମ ନୁହେଁ ପନ୍ଥ, ଯିଏ କେବଳ ଧର୍ମ ନାମରେ କଟ୍ଟରତାର ସବୁ ସୀମା ଟପି ଯାଆନ୍ତି। ବାଂଲାଦେଶର ଇସଲାମ ନାମରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେବାର ନାମ ଧରୁନି। ବାଂଲାଦେଶର ଜଣେ ହିନ୍ଦୁ ଯୁବକ ନାମ ଦୀପୁଚନ୍ଦ୍ର ଦାସ, ଯିଏ ଯେମିତି ଚାହିଁଲା ସେମିତି ବାଡ଼େଇଲା, ଛାତି ଉପରେ କୁଦିଲେ, ପ୍ରାଇଭେଟ୍ ପାର୍କକୁ ଛେଚିଲେ, ଅଧାମରା କରି ରୋଡ଼ ଉପରେ ଏକ ଗଛ ଉପରେ ଟାଙ୍ଗି ଦେଲେ। ହଜାର ହଜାର ଲୋକଙ୍କ ଆଗରେ ତା ଦେହରେ ନିଆଁ ଲଗାଇଦେଲେ। ଆଉ ସେହି ସ୍ଥାନରେ ଧାର୍ମିକ କଟ୍ଟରତା ବିଶେଷ ନାଁରେ କମ୍ପୁଥିଲା। ଏହି ଘଟଣାକୁ କାହିଁକି ସୋ କଲ୍ଡ ବୁଦ୍ଧିଜୀବୀ, ଇସଲାମର ଜ୍ଞାନୀ ଅଜ୍ଞାନୀ ଏବଂ ନେତା ନେତ୍ରୀ ବିରୋଧର ସ୍ୱର ଉଠାଉନାହାନ୍ତି? କେବଳ ଦୁନିଆରେ ଧର୍ମ କେବଳ ସନାତନ, ଯିଏ ଜୀବ ଦୟା ପରମ ଧର୍ମ, ବସୁଧୈବ କୁଟୁମ୍ବକମ୍ ଶିଖାଏ। ମାନବବାଦର ପ୍ରକୃତ ଦର୍ଶନ ମିଳେ କେବଳ ହିନ୍ଦୁ ଧର୍ମରେ। ବିଶ୍ୱରେ ଅତ୍ୟାଚାରିତ ହେଉଥିବା ହିନ୍ଦୁମାନଙ୍କ ଉପରେ ତାଙ୍କ ପାଇଁ ଗୋଟେ ରାଷ୍ଟ୍ର ନିହାତି ଦରକାର। ଆଉ ଭାରତ ଖୁବ୍ ଶୀଘ୍ର ହିନ୍ଦୁ ରାଷ୍ଟ୍ର ହେବା ଆବଶ୍ୟକତା ରହିଛି। ସମସ୍ତ ବିଶ୍ୱରେ ଯେଉଁଠି ହିନ୍ଦୁ ଅତ୍ୟାଚାରିତ ହେଉଛନ୍ତି ସେମାନଙ୍କୁ ଭାରତରେ ଶରଣ ଦିଆଯାଉ। ଜୟ ମା ଭାରତୀ, ଜୟ ଶ୍ରୀରାମ, ଜୟ ସନାତନ।